ମନ ମୋହୁଛି ବାଉଁଶ ପାତରେ ନିର୍ମିତ ଅଳଙ୍କାର ଓ ଧାନରେ ନିର୍ମିତ ଦେବାଦେବୀ। କଟକ ଜିଲ୍ଲା ପଡ଼ିଆରେ ଚାଲିଛି ପରିଚୟ ମେଳା। ଏହି ମେଳାରେ ବିଭିନ୍ନ ପ୍ରକାର ଆସବାବପତ୍ର ମିଳୁଥିବା ବେଳେ ବାଉଁଶ ପାତରେ ଅଳଙ୍କାର ତିଆରି କରି ବିକୁଥିବା ଏକ ଷ୍ଟଲ୍ ଗ୍ରାହକମାନଙ୍କ ମନକୁ ବହୁତ ଆକୃଷ୍ଟ କରୁଛି। ଏହି ଷ୍ଟଲ୍ରେ ବାଉଁଶ ପାତରେ ନିର୍ମିତ ବିଭିନ୍ନ ପ୍ରକାରର କାନଫୁଲ, ବାଉଁଶ ପାତ ନିର୍ମିତ କ୍ଲିପ୍, ବିଭିନ୍ନ ପ୍ରକାରର ବାଉଁଶ ପାତ ନିର୍ମିତ ହାର ଇତ୍ୟାଦି ଲୋକମାନଙ୍କୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏହାଛଡ଼ା ଏହି ଷ୍ଟଲ୍ରେ ବାଉଁଶରେ ନିର୍ମିତ ବିଭିନ୍ନ ଘର କରଣାର ବିଭିନ୍ନ ସାମଗ୍ରୀ ମଧ୍ୟ ମିଳୁଛି। ନମସ୍କାର, ମୋ ନାଁ ଏକାଦଶୀ ବାରିକ, ଘର ତାଳବସ୍ତ, ବାଙ୍କି, କଟକ ଜିଲ୍ଲା, ଷ୍ଟେଟ୍ ଓଡ଼ିଶା। ମୁଁ ଆଜି 47 ବର୍ଷ ଧରି ବେତ ବାଉଁଶ କାମକୁ ଆପଣେଇ ନେଇଛି ନିଜର କୌଳିକ ବୃତ୍ତି ଭାବରେ। ୟା ଭିତରେ ମୁଁ ସରକାରୀ ଆଉ ବେସରକାରୀ ସ୍ତରରେ ବହୁତ ପିଲାମାନଙ୍କୁ ଶିକ୍ଷା ଦେଇକି ଏମିତି ବଲାଙ୍ଗୀର ଯାଇଛି, ସମ୍ବଲପୁର ଯାଇଛି, ବରଗଡ଼ ଯାଇଛି, କନ୍ଧମାଳ ଯାଇଛି, ଦାରିଙ୍ଗବାଡ଼ି ଯାଇଛି, ରାୟଗଡ଼ା ଯାଇଛି, ବାଲେଶ୍ୱର ଯାଇଛି। ସବୁ ଜାଗାରେ, ବିଭିନ୍ନ ଜାଗାରେ ଏସ୍ ଏଚ୍ ମା ମାନଙ୍କୁ କାମ ଶିଖାଇବା ସହିତ ନିଫ୍ଟି ପିଲାମାନଙ୍କୁ ବି ଡିଜାଇନ୍ ଶିଖାଏ। ତା ସହିତ ବହୁତ ଛୋଟ ଛୋଟ ଛୁଆଙ୍କୁ ସ୍କୁଲରେ ଯାଇକରି ବି କାମ ଶିଖାଏ। ଆଉ ଆଜିକି 12-13 ହଜାର ପିଲାଙ୍କୁ ଶିଖାଇବାର ସକ୍ଷମ ହେଇଛି। 5-7 ହଜାର ପିଲା ସ୍ୱାବଲମ୍ବୀ। ଯାହା ହଉ, ସରକାରଙ୍କ ଟିକେ ଦୃଷ୍ଟି ୟା ପ୍ରତି ରହୁ ଯେ ବାଉଁଶ କଳାଟା କେମିତି ଆଗକୁ ଟିକେ ବଢ଼ିବ। ବାଉଁଶ ଗୋଟେ ଏମିତି ଜିନିଷ, ଗୋଟେ ଯଜ୍ଞର ସୃଷ୍ଟି ହେଇଥିଲା, ଆଜି 360 ପ୍ରକାର ବାଉଁଶରେ ପହଞ୍ଚିଲାଣି। ଆଉ ବାଉଁଶଟା ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଦରକାର ହେଇଥାଏ। ଶୁଭ କାର୍ଯ୍ୟରେ ବାଉଁଶଟା ଲାଗିଥାଏ। ତେଣୁ ବାଉଁଶର ବ୍ୟବହାରଟା ଶରୀର ପକ୍ଷେ ଭଲ ଏବଂ ବହୁତ ଗ୍ରହ ପୀଡ଼ ବି କଟେ। ତେଣୁ ବାଉଁଶ କଳାକୁ ଟିକେ ସରକାରଙ୍କ ପ୍ରାଧାନ୍ୟ ରହୁ। ମୁଁ ଏବେ ମାଲେସିଆରୁ ବି ଯାଇକରି ଶିକ୍ଷା ଦାନ କରି ଫେରିଛି ନିକଟରେ। ଆଉ ମୋତେ ଭାରି ଗର୍ବ ଲାଗେ, ଯାହା କେଉଁ ମହାପୁରୁଷ ମୋତେ ବିଦ୍ୟାଟା ଦେଇଥିଲେ, ମୁଁ ଆଜି ବାହାରେ ପରିଚିତ ହେଇପାରୁଛି, ମୋ ପିଲାଙ୍କୁ ଶିଖେଇବାର ସକ୍ଷମ ହେଇପାରୁଛି। ମୋତେ ଭାରି ଗର୍ବ ଲାଗେ। ବାଉଁଶରେ ଆଜ୍ଞା ବହୁତ ଜୁଏଲାରୀ ହୁଏ, କାନର ହୁଏ, ବେକର ହୁଏ, ବେଲ୍ଟ ହୁଏ, ବହୁତ ମୁଖା ତିଆରି ହୁଏ। ଏମିତି ଯାହା ଷ୍ଟାଚୁ ଦେଲେ ମଧ୍ୟ କରିଦେବି। ବହୁତ ସ୍ୱପ୍ନ ଅଛି, କପଡ଼ାଟା ନିକଟରେ ବାହାର କରିବି ବାଉଁଶରେ ବୋଲିକି ସ୍ୱପ୍ନ ଅଛି, ବାହାର କରିଦେବି। କାହିଁକିନା ସେ ସବୁ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ଆଉ କେବେ ପୂର୍ଣ୍ଣ ହେବ କହିପାରୁନି, କିନ୍ତୁ ବହୁତ ପ୍ରଚେଷ୍ଟା ଚାଲିଛି। ଚେଷ୍ଟା ଭିତରେ ସକ୍ଷମ ହେବାକୁ ଯାଉଛି। ଆଜ୍ଞା, ମୋ ନାଁ ହେଲା ଖଗପତି ମୁଣ୍ଡା। ଆମ ଗ୍ରାମ ହେଲା ଲିମ୍ବଟା, ଜିଲ୍ଲା ଆମର ନବରଙ୍ଗପୁର। ଆଜ୍ଞା, ଏଇଟା ଧାନରେ ଦେଖ, ଏଇଟା ସରସ୍ୱତୀ, ଏଇଟା ଜଗନ୍ନାଥ, ଧାନରେ କରାହେଇଛି ଏଇଟା। ଆଜ୍ଞା, ଏଇଠି କରିବା ପାଇଁ ଧାନ ବାଉଁଶ ସୂତାରେ ତାକୁ ଗୋଟେ ଗୋଟେ ଧାନକୁ ଏମିତି ବାନ୍ଧିବାକୁ ପଡ଼ୁଛି। ବାନ୍ଧିକିରି ତାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହା ଆମେ ଚାହିଁଲେ ତାହା କରିପାରିବୁ। ଏଟା ଛୋଟ ଛୋଟ ହେଉଛି, ଆଉ ବଡ଼ ବଡ଼ ଜିନିଷ ବି କରିପାରୁଛୁ। ଏଟା ଗୋଟେ ମୂର୍ତ୍ତି କରିବା ପାଇଁ ଜଣେ ହେଲେ ଆଜ୍ଞା 2 ଦିନ ଲାଗୁଛି। ରେଟ୍ ଆମେ 2 ଦିନରେ ଆଜ୍ଞା ଗୋଟେକୁ 500 ଟଙ୍କା ବିକୁଛୁ। 500, 600, 700 ସେମିତି ବିକୁଛୁ। ସେମିତି ଆମର ଦେଖ, ଆମର ପରିଶ୍ରମ କେ ଦେବେ ଆଜ୍ଞା? ଆମର ପରିଶ୍ରମ କମ ହେଉଛି। ଏଟା ଟିକେ ବାହାରେ ଗଲେ ବାହାର ଲୋକକୁ ଏଇଟା ବହୁତ ଆମର ଚାହିଦା ବଢ଼ିଥାନ୍ତା। ଆଉ ସରକାର ତ ଆମର ସବୁ ସୁବିଧା ହେଇଛି। କେବଳ ଆମକୁ ଏକ୍ଜିବିସନ ଦିନ ପଠାଉଛନ୍ତି, ଘରେ ବି ରୁମ୍ ଫୁମ୍ କରି ଦେଇଛନ୍ତି। ସରକାର ସୁଯୋଗ ଅଛି। ହଁ, ଭଲ ବେପାର ହେଲା। ଜିଲି ଜିଲି କାଇ ବାଇ ମଲି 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 ମଲି, ଜିଲି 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 କାଇ ବାଇ ମଲି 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 ମଲି। ସନ୍ତୋଷୀ ମୁଦୁଲି। ଆମେ କୋରାପୁଟରୁ ଆସିଛୁ। ଏଠି ଆମର ଡେମ୍ସା ଡ୍ୟାନ୍ସ ହେଇଛି। ଆମର ମଇରା ବାଜା, ଯାହାକି ଆଗ ମୋହରି ବାଜା, ତାପରେ ଗାଦ, ଢୋଲ ଆଉ ଟୁଡୁବୁଡି ବାଜିଥାଏ। ତାପରେ ଝିଅ ଡ୍ୟାନ୍ସ କରିଥାନ୍ତି ଏଥିରେ। ଏଇଟା ପୁଷ ପର୍ବ। ହଁ, ଏଠି ନୂଆ ନୂଆ ଜାଗା ଦେଖିଲୁ, ନୂଆ ହସ୍ତଶିଳ୍ପ ଦେଖିଛୁ, ନୂଆ ଜିନିଷ ଦେଖିଲୁ, ସେଟା ପାଇଁ ବହୁତ ଖୁସି ଲାଗୁଛି। ହଁ, ଆଦିବାସୀ ବହୁତ ଖୁସି ଲାଗିଲା। ଆମ କୋରାପୁଟରୁ ବି କିଛି ହସ୍ତଶିଳ୍ପ ଆସିଛି। ହଁ, ଦେଖିଛି, ଭଲ ଲାଗିଲା। ହଁ, ଟିଭିରେ ଦେଖିଥିଲୁ, ବଟ୍ କେବେ ଭାବିନଥିଲୁ ଆମେ ରିଅଲ ଲାଇଫରେ ଦେଖିବୁ ବୋଲି। ବହୁତ ବହୁତ ଧନ୍ୟବାଦ।